ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ବ୍ୟାଙ୍କ ମ୍ୟାନେଜର ମ୍ୟାନେଜରଙ୍କ ଅବସର ପରେ ସାମ୍ନାକୁ ଆସିଲା ଏଭଳି ଅଭିଯୋଗ ଅବସର ହେଲେ କିନ୍ତୁ ଗଲାବେଳେ ନେଇଗଲେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ନୂଆପଡ଼ା ଜିଲ୍ଲା ନୀଳଜୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି ଗତ 30 ତାରିଖରେ ଉକ୍ତ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନିରାଦ୍ରି ବିଶ୍ରା ଚାକିରିରୁ ଅବସର ନେଇଥିଲେ ପରେ ବ୍ୟାଙ୍କରେ ନୂଆ ମ୍ୟାନେଜର ଯୋଗ ଦେବା ପରେ ଜାଣିଲେ ଯେ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ହୋଇଛି ବ୍ୟାଙ୍କର 10,41,760 ଟଙ୍କା ହିସାବ ନ ହୋଇ ଗାଏବ ହୋଇଯାଇଥିବା ତଥ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ପୂର୍ବତନ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ସିନାପାଲି ଥାନାରେ ଏତଲା ଦେଇଛନ୍ତି ସେପଟେ ସିନାପାଲି ପୋଲିସ କେସ୍ ରୁଜୁ କରି ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ସେତିକି ଟଙ୍କା 10,41,760 ଟଙ୍କା ବ୍ୟାଙ୍କର ହାର୍ଡ କ୍ୟାସ୍ରୁ ସର୍ଟ କରୁଥିବାରୁ ତାଙ୍କୁ ମିସ୍ଆପ୍ରୋପ୍ରିଏସନ୍ ଅଫ୍ ପବ୍ଲିକ୍ ମନି ଏଇ ଅଭିଯୋଗରେ ଆମେ ସିନାପାଲି ଥାନାରେ ଏଫ୍ଆଇଆର୍ ଦେଲୁ ଏବଂ ଆମର ପୋଲିସ ଭାଇମାନଙ୍କର ସହାୟତାରେ ସେଇଟା ଇମିଡ଼ିଏଟଲି ତା ପରଦିନ ତାଙ୍କ ଘର ପାଖରୁ ତାଙ୍କୁ ସେ କ୍ୟାସିୟର ଯିଏ ଜବ୍ଡୁ ପାଣ୍ଡେ ତାଙ୍କୁ ଗିରଫ କଲେ ମ୍ୟାନେଜରଙ୍କୁ ଗିରଫ କରିଛନ୍ତି କିନ୍ତୁ ଆଜି ବ୍ୟାଙ୍କରେ ପଇସା ରଖବାଟା ବି ଲୋକଙ୍କର ଭରସା ଉଠିଗଲା ନା ଆପଣ ଏବେ ଜାଣିଥିବେ ନୀଲଜିର ଯେନ୍ ଘୋଟାଲା ହେଇଛେ ତ ଯେନ୍ ଦୁର୍ନୀତି ହେଇଛେ ଅଭିଯୋଗ ହେଉଛେ ସେ ଦୁର୍ନୀତିକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା କଥା ସେମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯାହାଫଳରେ ଯେନ୍ ଲୋକମାନେ ବ୍ୟାଙ୍କରେ ଭରସା କରୁଛନ୍ ଲୋକଙ୍କର ଉପରେ ଭରସା ଆସିବା କଥା ଅନ୍ୟପଟେ କିଛି ଦିନ ତଳେ ଖଡ଼ିଆଳ ବରଗାଁରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଜଣେ ବୃଦ୍ଧ ମହିଳା ଜନଧନ ଯୋଜନା ଟଙ୍କା ଉଠାଣକୁ ନେଇ ହଇରାଣ କରି ନିଲମ୍ବିତ ହୋଇଥିଲେ ଏବେ ସିନାପାଲି ବ୍ଲକ ନୀଲଜୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଚାକିରିରୁ ଅବସର ହୋଇ ଲକ୍ଷ ଲକ୍ଷ ଟଙ୍କା ଗାଏବ ଘଟଣା ପୁଣି ଥରେ ଜିଲ୍ଲାବାସୀଙ୍କୁ ଚକିତ କରିଛି ଲୋକେ ନିଜ ଅର୍ଥକୁ ବ୍ୟାଙ୍କରେ ସୁରକ୍ଷିତ ଭାବି ରଖୁଥିବା ବେଳେ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର ଟଙ୍କା ଗାଏବ ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ସେପଟେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି ଅନ୍ୟପଟେ ପୂର୍ବତନ ବ୍ୟାଙ୍କ ମ୍ୟାନେଜରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଏସ୍ପି କହିଛନ୍ତି ନୀଲଜୀ ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହୋଇଥିଲା ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ଜୁନରେ ରାକେଶ ବେହେରା ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନୀଲଜୀ ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ସେ ଚାର୍ଜ ନେଉଥିଲେ ଫ୍ରମ୍ ଦ ରିଟାୟରିଂ ଅଫିସର ଶ୍ରୀ ନୀଲାଦ୍ରି ବେସ୍ରା ଚାର୍ଜ ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର ଦେନ୍ 10 ଲକ୍ଷ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ ଆଣ୍ଡ ବେସ୍ଡ ଅନ୍ ଦ୍ୟାଟ୍ ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରିଜ୍ୟୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହୋଇଥିଲା ହଡ଼ପକାରୀ ବ୍ୟାଙ୍କ ମ୍ୟାନେଜରକୁ କଠୋର ଦଣ୍ଡ ସହ ଆଉ ସହଯୋଗୀମାନଙ୍କୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଦି ଅର୍ଗସ୍ .ଇନ୍